କିଏ ଜିତିବ ଆଜିର ମ୍ୟାଚ୍? ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନରେ କିଏ କିଏ ସାମିଲ କରାଯିବେ? ଟିମ୍ ଇଣ୍ଡିଆର 9 ଜଣ ଖେଳାଳି ଖେଳିବେ, ଆଉ ବାକି 2 ଜଣ କିଏ କିଏ ଖେଳିବେ? ଆଜି ଆମେ ରବୀନ୍ଦ୍ର ଜାଡେଜା, ଆବେଶ ଖାନ ଅସୁସ୍ଥ କାରଣରୁ ଟିମ୍ରୁ ବାହାର କରାଦିଆଯାଇଛନ୍ତି, ରିଷଭ ପନ୍ଥ, ଦୀପକ ହୁଡ଼ା ଭିତରୁ କିଏ 2 ଜଣ ଖେଳିବେ କି ବାକି କିଏ ଖେଳିବେ? ଆଜି ଆମେ ଏହି ଭିଡ଼ିଓରେ କଥା ହେବା। ରିଷଭ ପନ୍ଥ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଖରାପ ପ୍ରଦର୍ଶନ, ଖରାପ ସଟ୍ ଖେଳିବା ଠାରୁ ରିଷଭ ପନ୍ଥଙ୍କୁ ବହୁତ କଥା କହିବାକୁ ଶୁଣିବାକୁ ପଡ଼ୁଛି। ରିଷଭ ପନ୍ଥଙ୍କ ଜାଗାରେ ଦିନେଶ କାର୍ତ୍ତିକ ଚାନ୍ସ ମିଳିପାରେ ଓ ଦୀପକ ହୁଡ଼ା ଭଲ ପ୍ରଦର୍ଶନ କରିନଥିବାରୁ ଦୀପକ ହୁଡ଼ାଙ୍କ ସ୍ଥାନରେ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜାଙ୍କ ଭଳି ସ୍ପିନ୍ ବୋଲିଂ ମଧ୍ୟ ଅଲରାଉଣ୍ଡର କରାଯାଇପାରନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ ଓ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନ୍ କିଏ ହେବେ? କମେଣ୍ଟ କରିକିରି କୁହନ୍ତୁ ଓ ଏପରି ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କର।